ଗଣିପୁର ଗ୍ରାମରେ ଆସି ପହଞ୍ଚିଛି, ଯାହାର ପଞ୍ଚାୟତ ହେଉଛି ଗୋପୀନାଥପୁର ପଞ୍ଚାୟତ, ଡିଷ୍ଟ୍ରିକ୍ଟ ହେଉଛି କଟକ। ଆମ କମ୍ପାନୀର ପ୍ରଡ଼କ୍ଟ ଭାମ୍ ଗୋଲ୍ଡ ଚାଷୀ ଭାଇ ବ୍ୟବହାର କରିଛନ୍ତି। ତାଙ୍କ ଫିଲ୍ଡ ମୁଁ ଭିଜିଟ୍ କରି ଆସିଛି। ଆଉ ତାଙ୍କ ବ୍ୟବହାର ଦ୍ୱାରା ତାଙ୍କର ଉପକାର ହେଇଛି, ଆମେ ଚାଷୀ ଭାଇଠୁ ବୁଝିବା। ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର। ମୋ ନାଁ ସଦାନନ୍ଦ ମହାଣା, ମୁଁ ସମ୍ମୁଖ ଏଗ୍ରୋଟେକ୍ କମ୍ପାନୀ ଆସିଥିଲି ଆଜ୍ଞା। ଆପଣଙ୍କ ଶୁଭ ନାମଟା କୁହନ୍ତୁ। ଜିତୁରଞ୍ଜନ ବିଶ୍ୱାଳ। ଜିତୁରଞ୍ଜନ ବିଶ୍ୱାଳ। ଆପଣ ଫୋନ୍ ନମ୍ବରଟା କୁହନ୍ତୁ। 93481 566 32। 32। ଆପଣଙ୍କର ଗାଁ ନାଁଟା? ଗଣିପୁର। ଗଣିପୁର, ଡିଷ୍ଟ୍ରିକ୍ଟ ହେଲା? କଟକ। କଟକ ଡିଷ୍ଟ୍ରିକ୍ଟ। ଆପଣ ଏଇ ଭାମ ଗୋଲ୍ଡି ବ୍ୟବହାର କରିଛନ୍ତି? ଆଜ୍ଞା। ଏଇ କେଉଁ ବିଲରେ? ଏଇ ବାଇଗଣ ଏଇ ବିଲରେ? ବାଇଗଣ ବିଲରେ। ଆପଣଙ୍କର ଭାମ ଗୋଲ୍ଡ ବ୍ୟବହାର କରିବା କେତେ ଦିନ ହେଲାଣି? ହଁ, ପ୍ରାୟ ମାସେ ଦେଢ଼ ମାସ ହେଲାଣି। ମାସ ଦେଢ଼ ମାସ ହେଲାଣି ନା? ଏଇ କେମିତି ବ୍ୟବହାର କରିଥିଲେ? ବ୍ୟବହାର କଣ, ଇଏ ଯେତେବେଳେ ହଣାହଣି ଚାଲିଲା, ସେତିକି ବେଳେ ସାରରେ ଗୋଳେଇକି ବ୍ୟବହାର ସାରରେ ହେଇଥିଲା। ଗୋଳେଇକି ଆପଣ ବ୍ୟବହାର କରିଥିଲେ। ଆପଣ ମାସେ ହେଲାଣି ଆପଣ ଇଏ ଆଜ୍ଞା। ତାର ଉପକାର ଆପଣ କ'ଣ ଦେଖୁଛନ୍ତି? ଉପକାର କଣ, ଗଛ ଯୋଉ ଝାଉଁଳୁଥିଲା, ମରୁଥିଲା, ସିଏ ବର୍ତ୍ତମାନ ଟିକେ ରୋକି ହେଇଯାଇଛି। ଆଉ ଏତେ ବି ଝାଉଁଳୁନି କି ମରୁନି। ଆଉ ଗଛ ଗ୍ରୋଥ ବି ରଖୁଛି ଭଲ। ଆଉ ଫଳର ସାଇଜ୍ କେମିତି ଫଳ ଅଛି? ସାଇଜ ଭଲ ହେଇ, ଦେଖୁନାହାନ୍ତି। ଫଳର ସାଇଜ ଦେଖନ୍ତୁ, ଫଳର ସାଇଜ। ଆପଣ ବି ଦେଖନ୍ତୁ ଏଇ ସବୁ। ଭଲ ଚାଲେ, ଫଳ ସାଇଜ୍ ଭଲ ଅଛି ନା ନାଇଁ? ଆଜ୍ଞା। ଇଏ କ'ଣ ସବୁ ତୋଳା ହେଇଛି ଆପଣଙ୍କର ସବୁ? ଆଜ୍ଞା। ଏ ସବୁ ଯାକ ବିଲ ତୋଳିଛନ୍ତି ନା ନାଇଁ? ନାଇଁ, ଅଳ୍ପ କିଛି ତୋଳା ହେଇଛି, ଆହୁରି ଅଧାରୁ ଅଧିକ ଅଛି ଆହୁରି ତୋଳିବାକୁ ବାକି ଅଛି। ଅଧାରୁ କମ ତୋଳା ହେଇଛି, ଅଧାରୁ ଅଧିକ ଅଛି ତୋଳିବାକୁ ଆହୁରି। ବର୍ତ୍ତମାନ ଆଜି ତୋଳି ହବ ନ ହବ, କାଲିକି ବି ରହିପାରେ ତୋଳା ହବାକୁ। ତାହେଲେ ଆପଣଙ୍କର ଏଇ ପଡ଼ିବା ଦ୍ୱାରା ଆପଣଙ୍କର ଶାଖା ମଧ୍ୟ ବହୁତ ଶାଖା ମଧ୍ୟ ବହୁତ ଅଧିକା ଅଛି, ଫୁଲ ମଧ୍ୟ ପ୍ରବଳ ଆସିଛି ନା ନାଇଁ? ଆଜ୍ଞା। ତାହେଲେ ଏଇ ପ୍ରଡକ୍ଟ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି? ଆଜ୍ଞା। ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ? ଆଜ୍ଞା, ଅନ୍ୟ ଚାଷୀ ଭାଇ ମାନଙ୍କୁ ଏଇ କଥା କହୁଛି ଯେ ଆପଣ ଏଇ ଭ୍ୟାମ ଗୋଲ୍ଡ କୁ ୟୁଜ୍ କରନ୍ତୁ। ଆଉ ଭଲ ରେଜଲ୍ଟ ବି ହଉଛି। ଆଉ ଫଳ ବି ଅଧିକା, ଅଧିକାରୁ ଅଧିକା ବି ଫଳ ବି ଇଏ ହଉଛି। ଆଜ୍ଞା, ଏ ବିଲ ସବୁ ଚାଷୀମାନେ ଦେଖୁଛନ୍ତି ଆସିକି? ଆଜ୍ଞା। ଦେଖିକି କ'ଣ ଗଛ ଆଜ୍ଞା, କହୁଛନ୍ତି, ଆଉ ଏମିତି କଣ ଭଲ ହେଇଛି, ଇଏ ସିଏ ସବୁ କହୁଛନ୍ତି। ଆଉ ସିଏ ବି ଜାଣିନାହାନ୍ତି ଭାଇମାନେ ଯେ ଆମେ ଭ୍ୟାମ ଗୋଲ୍ଡ କୁ ୟୁଜ୍ କରିଛୁ ବୋଲି। ସମସ୍ତଙ୍କୁ ଏବେ କହିଦିଅନ୍ତୁ, ଭାମ ଗୋଲ୍ଡ ବ୍ୟବହାର କରନ୍ତୁ। ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର। ନମସ୍କାର, ମୁଁ ବର୍ତ୍ତମାନ ଗନାପୁର ଗ୍ରାମରେ ପହଞ୍ଚିଛି। ଚାଷୀ ଭାଇ ଆମର ପ୍ରଡକ୍ଟ ବ୍ୟବହାର କରିଥିଲେ ଭାମ ଗୋଲ୍ଡ ଡି। ତାଙ୍କର ଚାଷୀ ଭାଇଙ୍କ ବିଲକୁ ବର୍ତ୍ତମାନ ଆସିଛି, ବିଲ ମଧ୍ୟ ଦେଖୁଛି। ଆଉ ମୁଁ ଯାହା ଦେଖୁଛି, ଚାଷୀ ଭାଇଠୁ ଶୁଣିବା ଭାମ ଗୋଲ୍ଡ ଦେବା ଦ୍ୱାରା ତାଙ୍କର ଉପକାର କ'ଣ ହେଇଛି। ମୁଁ ଚାଷୀ ଭାଇଙ୍କ କତିକି ଯାଉଛି ଆଜ୍ଞା। ଆଜ୍ଞା। ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର। ମୋ ନାଁ ସଦାନନ୍ଦ ମହାଣା। ମୁଁ ସମ୍ମୁଖ ଏଗ୍ରୋଟେକ୍ କମ୍ପାନୀରୁ ଆସିଥିଲି। ଆପଣଙ୍କୁ ମୁଁ ଭାମ ଗୋଲ୍ଡ ରେକମେଣ୍ଡ କରିଥିଲି ଯେ ଦେବା ପାଇଁ, ଆପଣ କିଣିକି ଆଣିଥିଲେ। ଆଜ୍ଞା। ଆପଣ ପରିଚୟଟା ଫାଷ୍ଟ ଦିଅନ୍ତୁ। ଆଜ୍ଞା, ମୋ ନାଁ ମନୋଜ ବସ୍ତିଆ। Phone number 6371874291। 91। ଆପଣଙ୍କ ଗାଁ ନାଁଟା ହେଲା? ଗନାପୁର। ଗନାପୁର, ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର? କଟକ। କଟକ, ବ୍ଲକଟା ଆପଣଙ୍କର ହେଲା? ସାଲେପୁର। ସାଲେପୁର ବ୍ଲକ। ଆଜ୍ଞା। ଆପଣ କେତେ ଏକର ଫସଲ କରିଛନ୍ତି? ଆଜ୍ଞା, 3 ଏକର। 3 ଏକର। 3 ଏକର ଆପଣ କ'ଣ କ'ଣ ଲଗେଇଛନ୍ତି ଫସଲ ସବୁ? ବାଇଗଣ, ବନ୍ଧାକୋବି, ଫୁଲକୋବି ଆଜ୍ଞା, କାକୁଡି। କାକୁଡି ଲଗେଇଛନ୍ତି ନା? ଆଜ୍ଞା। ଭାମ ଗୋଲ୍ଡି ଆପଣ ଯୋଉ ବ୍ୟବହାର କରିଥିଲେ, କୋଉ ଫିଲ୍ଡରେ ଦେଇଥିଲେ? ଆଜ୍ଞା, ବାଇଗଣ। ବାଇଗଣ ଏଇ ଦେଇଛନ୍ତି? ବାଇଗଣ। ବାଇଗଣ ଦେଇଛନ୍ତି। ହଁ, ବାଇଗଣ ଦେବା ଦ୍ୱାରା ଆପଣଙ୍କ କ'ଣ ସମସ୍ୟା ଥିଲା ଆମର ବାଇଗଣ ଗୋଲ୍ଡ ଦେଲେ? ଆଜ୍ଞା, ବାଇଗଣର ମୁଖ୍ୟ ସମସ୍ୟା ହେଉଛି ଆମର ଝାଉଁଳା। ଝାଉଁଳା ଦେଖନ୍ତୁ, ଏବେ ଟୋଟାଲ ହିଁ ନାହିଁ। ଆମରି ଗାଁର ଚାଷୀ ଭାଇମାନେ ବହୁତ ବାଇଗଣ କରିଛନ୍ତି, ବହୁତ ସମସ୍ୟା ବି ସେମାନେ ଭୋଗୁଛନ୍ତି। କିନ୍ତୁ ଭ୍ୟାମ ଗୋଲ୍ଡ ଡି ଦେବା ଦ୍ୱାରା ମୋର ମୁଖ୍ୟ ସମସ୍ୟା ଝାଉଁଳା ରୋଗ ନାହିଁ। ତାପରେ ଅଲଗା ଯୋଉ ଆମର ବ୍ୟାକ୍ଟେରିଆ ଜନିତ ରୋଗ, ପଚା ରୋଗ ବି ନାହିଁ, ଟୋଟାଲ କ୍ଲିଅର। ବାଇଗଣ ଫଳ ହେଲା, ଆସିଲାଣି? ଆଜ୍ଞା। ଦେଖୁନାହାନ୍ତି ଫଳ ଟିକେ। ଆଜ୍ଞା, ବାଇଗଣ ବି ଚିକଣ ଆସୁଛି। ଆଜ୍ଞା, ଆଉ ବଢିଆ ହେଇଛି ଆଜ୍ଞା। ଆଜ୍ଞା। ଆପଣ ଏତେ ସନ୍ତୁଷ୍ଟ ଅଛନ୍ତି? ଆଜ୍ଞା। ତାହେଲେ ନିଶ୍ଚିନ୍ତ। ଏଇ ଭାମ ଗୋଲ୍ଡ ଡିଟା ଆପଣ ବ୍ୟବହାର କରିଛନ୍ତି ନା? ଆଜ୍ଞା। ତାହେଲେ ଭାମ ଗୋଲ୍ଡ ଡି ଉପରେ ଆପଣ ପୁରା ସନ୍ତୁଷ୍ଟ? ଆଜ୍ଞା। ଅନ୍ୟ ଚାଷୀ ଭାଇ କ'ଣ କହିବେ? ଆଜ୍ଞା, ଅନ୍ୟ ଚାଷୀ ମାନଙ୍କୁ ନିର୍ଦ୍ଦେଶ ଦଉଛି ଯେ ଏଇ ଜିନିଷଟା ମୁଁ ଦେଇଥିବାରୁ ମୋର କୌଣସି ରୋଗ ହେଇନାହିଁ। ଆଉ ଆପଣମାନେ ଆଣି ଦିଅନ୍ତୁ। ଦିଅନ୍ତୁ ନା ନାଇଁ? ଆଜ୍ଞା। ତାହେଲେ ଆଉ ଏ ବାଇଗଣ ପରେ ଆଉ ଅନ୍ୟ ଫସଲ ଆପଣ ଆଜ୍ଞା। ଦେବେ ନିଶ୍ଚିନ୍ତ, ନା ନାଇଁ? ନିଶ୍ଚିନ୍ତ। ରହୁଛି ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର।